Hello everyone, good morning. ଚାଲନ୍ତୁ, ଆଜି ଆମେ ବନେଇବା ବିରି ଆଉ ସୁଜିରେ ଗୋଟେ ପୋଡ଼ପିଠା। ତ ଚାଲନ୍ତୁ ଦେଖିବା ରେସିପି। ମୁଁ ଏଠାରେ ବିରିକୁ 6ରୁ 7 ଘଣ୍ଟା ବତୁରେଇକି ରଖିନେଇଥିଲି। ତାପରେ ତାକୁ ଭଲ ଭାବରେ ଧୋଇକି ତାକୁ ପେଷ୍ଟ ବନେଇ ନେଲି। ପେଷ୍ଟକୁ ଏମିତି 3ରୁ 4 ମିନିଟ୍ ଯେମିତି ଭଲସେ ଫେଣ୍ଟି ନେବା। ହାଲକା ହେଇସାରିଲା ପରେ ଆମେ ସେଥିରେ ସୁଜି ଆଡ଼୍ କରିବା। ଆପଣମାନେ ଯେତିକି ପରିମାଣରେ ବିରି ନେଇଥିବେ, ତା'ର ଅଧା ହିଁ ସୁଜି ଆଡ଼୍ କରିବେ। ତାପରେ ତାକୁ ଭଲସେ ମିକ୍ସ କରି ସାଇଡ଼୍ରେ ମୁଁ ରଖିନେଲି। ତାପରେ ଗୋଟେ କଡ଼େଇରେ ନଡ଼ିଆକୁ ଭଲସେ ଭାଜି ନେଲି। ତାପରେ କଟା ଯାଇଥିବା କାଜୁ ଆଉ ନଡ଼ିଆକୁ ମଧ୍ୟ ଭାଜି ନେଲି। ତାପରେ ଗୋଟା କାଜୁକୁ ଭଲସେ ଭାଜି ନେଲି। ମୁଁ ଏଠାରେ ଗୁଡ଼ ଆଡ଼୍ କରିଛି, ଆପଣମାନେ ଚାହିଁଲେ ଚିନି ମଧ୍ୟ ଆଡ଼୍ କରିପାରିବେ। ଗୁଡ଼କୁ ଭଲ ଭାବରେ ଛେଚି ନେଲି। ବିରି ଆଉ ସୁଜିରେ ଆମେ ଏବେ ଲୁଣ ଆଡ଼୍ କରିବା, ଯେହେତୁ 2 ଘଣ୍ଟା ହେଇସାରିଲାଣି। ତାପରେ ବିରି ଆଉ ସୁଜିରେ ମୁଁ ଏବେ ଲୁଣ ଆଡ଼୍ କରିନେବା। ଲୁଣ ଆଡ଼୍ କରିସାରିଲା ପରେ ଆମେ ଛେଚିକି ରଖିଥିବା ଗୁଡ଼କୁ ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଏଇଥିରେ ଗୁଜୁରାତି ଗୁଣ୍ଡ ଦେବା। ତାପରେ ଅଦା କୋରା ଆଡ଼୍ କରିବା। ଭଜା ଯାଇଥିବା କାଜୁ ଆଉ ନଡ଼ିଆକୁ ଏଥିରେ ଆଡ଼୍ କରିବା। ଭଲସେ ମିକ୍ସ ହେଇସାରିଲା ପରେ ଆମେ ସେଇଥିରେ ଆଡ଼୍ କରିବା ଅଳ୍ପ କିଛି ଗୁଆ ଘିଅ। ଗୁଆ ଘିଅ ଆମେ ଏଥିରେ ଭଲ ଫ୍ଲେଭର୍ ଆସିବା ପାଇଁ ଆଡ଼୍ କରିଛି। ଆମେ ତାପରେ ଯେଉଁଥିରେ ପୋଡ଼ ପିଠା ପୋଡ଼େଇବେ, ସେଇଥିରେ ଆମେ ତେଲ ଭଲସେ ମାଲିସ କରିନେବା ଚାରିଆଡ଼େ। ତାପରେ କଦଳୀ ପତ୍ରରେ ଅଳ୍ପ କିଛି ଗୁଆ ଘିଅ ମାଲିସ କରିନେବା। ଗୁଆ ଘିଅ ଯେହେତୁ ଭଲ ଫ୍ଲେଭର୍ ଦେବ, ସେଇଥିପାଇଁ ଏଇ ପତ୍ରରେ ମଧ୍ୟ ଗୁଆ ଘିଅ ମାଲିସ କରିନେବା। ତାପରେ ମୁଁ ଏଠାରେ ବେଟର୍ ସବୁ ଢାଳି ନେଲି। ତାପରେ ଏପଟେ ଗ୍ୟାସ୍ରେ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଗରମ ହେବା ପାଇଁ ଛାଡ଼ି ନେବା। ସେଇଥିରେ ଆମେ ଅଳ୍ପ କିଛି ଲୁଣ ଆଉ ଷ୍ଟାଣ୍ଡ ରଖିକି 5 ମିନିଟ୍ ଯାଏଁ ଗରମ ପାଇଁ ଛାଡ଼ି ନେବା। ତା ଭିତରେ କେକ୍କୁ ଡେକୋରେଟ୍ କରିନେବା। ଦେଖିପାରୁଥିବେ, କେକ୍ ମଧ୍ୟ ଡେକୋରେଟ୍ ହେଇଯାଇଛି। ତାପରେ ଆମେ ତାକୁ ଇଟିଲି ଛାଞ୍ଚ ଭିତରେ ଭରି ନେବା। 40 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଲୋ ଫ୍ଲେମ୍ରେ ହିଁ ଆମେ ତାକୁ ଛାଡ଼ି ନେବା। ତାପରେ 40 ମିନିଟ୍ ପରେ ଦେଖିବା। ଛୁରୀ ମୁଁ ଏଠାରେ ଗେଞ୍ଜି ଦେଖୁଛି, ଦେଖିବା ଏଥିରେ ଲାଗିଛି ନା ନାହିଁ। ଦେଖିପାରୁଥିବେ, ବେଟର୍ କିଛି ହିଁ ଲାଗିନି। ତ ଏବେ ପ୍ରସ୍ତୁତ ହେଇଗଲା ଆମର ପୋଡ଼ ପିଠା। ତାପରେ ତାକୁ କାଢ଼ି ଆଣିବା। 10 ମିନିଟ୍ ଥଣ୍ଡା ହେଲା ପରେ ଦେଖିପାରୁଥିବେ, ସେଇଟା କେତେ ସୁନ୍ଦର ଲାଗୁଛି। ମୁଁ କାଢ଼ି ନେଇଛି ତାକୁ, ପୁରା ମାନେ କେଉଁ ଜାଗାରେ ବି ଭାଙ୍ଗିନି। ଦେଖିପାରୁଥିବେ, ଆଣ୍ଡ କେତେ ସଫ୍ଟ ମଧ୍ୟ ହେଇଛି, ଦେଖନ୍ତୁ।